ସେ ଜନ୍ମ ହୋଇଥିଲେ ଜଣେ ମୁସଲମାନ ସେନାପତିଙ୍କ ଘରେ। ହାତରେ ଥିଲା ତାଙ୍କର ଧାରୁଆ ଖଣ୍ଡା ଆଉ ରକ୍ତରେ ଥିଲା ମୋଗଲ ସାମ୍ରାଜ୍ୟର କଳଙ୍କିତ ଅଧ୍ୟାୟ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଯେଉଁ ହାତ ଦିନେ ଅସ୍ତ୍ର ଧରିଥିଲା, ସେଇ ହାତରେ ଖଞ୍ଜଣି ଧରାଇ ଦେଲେ ପ୍ରଭୁ ଜଗନ୍ନାଥ। ଯେଉଁ ପାଦ ଦୁଇଟି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ନିଷେଧ ଥିଲା, ସେଇ ପାଦର ଅପେକ୍ଷାରେ ରଥ ଉପରେ ଅଟକି ଗଲେ ଆଉ ଅପେକ୍ଷା କଲେ ଜଗତର ନାଥ ଜଗନ୍ନାଥ। ସାଙ୍ଗମାନେ, ତ ଆସନ୍ତୁ ଶୁଣିବା ସେଇ ମହାନ ଭକ୍ତ ଓ ତାଙ୍କର ଅପୂର୍ବ ଭକ୍ତି ବିଷୟ। ଜାହାଙ୍ଗୀରଙ୍କ ଦ୍ୱାରା ବଙ୍ଗଳାର ସୁବେଦାର ଭାବରେ ନିଯୁକ୍ତ ଜାହାଙ୍ଗୀର କୁଲି ଖାନ, ଯେ ଲାଲବେଗ ନାମରେ ପରିଚିତ ଥିଲେ, ତାଙ୍କୁ ଆଦେଶ ମିଳିଥିଲା ପୁରୀର ଜଗନ୍ନାଥ ମନ୍ଦିର ଭାଙ୍ଗିବା ପାଇଁ ଓ ମନ୍ଦିରରେ ଥିବା ଧନ ସମ୍ପତ୍ତିକୁ ଲୁଟ୍ କରି ନେବା ପାଇଁ। ଯିବା ବାଟରେ ରାସ୍ତାରେ ପଡ଼ିଥିଲା ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ଦାଣ୍ଡମୁକୁନ୍ଦପୁର ଗ୍ରାମ। ନିକଟରେ ଥିବା ଗୋଟିଏ ପୋଖରୀରେ ସ୍ନାନ କରି ଫେରୁଥିଲେ ଲଳିତା ନାମକ ଜଣେ ସୁନ୍ଦରୀ ବ୍ରାହ୍ମଣୀ ବିଧବା। ଲଳିତାଙ୍କ ଉପରେ ଲାଲବେଗଙ୍କର କୁ ନଜର ପଡ଼େ। ଲଳିତା ଡରିଗଲେ ଲାଲବେଗଙ୍କର କ୍ରୂର ରୂପ ଦେଖି ଆଉ ଦୌଡ଼ି ପଳାଇବାକୁ ଚେଷ୍ଟା କଲେ ଲଳିତା। ଲାଲବେଗ ସଙ୍ଗେ ସଙ୍ଗେ ବଳପୂର୍ବକ ଅପହରଣ କରି ନେଇଥିଲେ ଆଉ ଜୋର ଜବରଦସ୍ତ ଲଳିତାଙ୍କୁ ଅପହରଣ କରି ଘୋଡ଼ା ଉପରେ ବସାଇ ନେଇଯାଇଥିଲେ ନିଜ ମହଲକୁ ଆଉ ଲଳିତାଙ୍କର ଧର୍ମ ପରିବର୍ତ୍ତନ କରି ତାଙ୍କ ସହ ବିବାହ କରିଥିଲେ। ବାଧ୍ୟତାମୂଳକ ଭାବେ ଲଳିତାଙ୍କୁ ଇସଲାମିକ ଧର୍ମ ଗ୍ରହଣ କରିବାକୁ ପଡ଼ିଥିଲା। ମୁସଲମାନ ଧର୍ମ ଗ୍ରହଣ କରିବା ପରେ ତାଙ୍କ ନାମ ଫତିମା ବିବି ରଖାଯାଇଥିଲା। କିନ୍ତୁ ସେ କେବେ ବି ନିଜ ହୃଦୟରୁ ହିନ୍ଦୁ ଧର୍ମ ଓ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ଭକ୍ତିରୁ ନିଜକୁ ନିବୃତ୍ତ କରିପାରିନଥିଲେ। 1592 ମସିହା ସେପ୍ଟେମ୍ବର ମାସ 16 ତାରିଖ ରାଧାଷ୍ଟମୀ ଦିନ ଫତିମା ବିବିଙ୍କ କୋଳରେ କୋଳମଣ୍ଡନ କରନ୍ତି ଜଣେ ସୁପୁତ୍ର ସନ୍ତାନ ଆଉ ଲାଲବେଗ ତାଙ୍କ ନାମ ରଖିଥିଲେ ସାଲବେଗ। ପିଲାଦିନରୁ ସେ ତାଙ୍କ ମାଙ୍କ ପାଖରୁ ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କର କାହାଣୀ ସବୁ ଶୁଣୁଥିଲେ। ଶୈଶବରୁ ସେ ଥିଲେ ସାହସୀ ଓ ପିତା ଲାଲବେଗଙ୍କ ଠାରୁ ଶିଖିଥିଲେ ଯୁଦ୍ଧ ବିଦ୍ୟାର କଳା କୌଶଳ। ଦିନ ବିତି ଚାଲିଥାଏ ଆଉ ଯୁବକ ସାଲବେଗଙ୍କର ଯୁଦ୍ଧ କୌଶଳରେ ପ୍ରଭାବିତ ହୋଇ ପିତା ଲାଲବେଗ ତାଙ୍କୁ ଆଫଗାନ ବିଦ୍ରୋହୀଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ତାଙ୍କୁ ନିଜ ସେନାରେ ସାମିଲ କରନ୍ତି। ଯୁଦ୍ଧ କ୍ଷେତ୍ରରେ ଭୟଙ୍କର ଯୁଦ୍ଧ ଚାଲିଥାଏ ଆଉ ଯୁଦ୍ଧରେ ପିତା ଲାଲବେଗ ମୃତ୍ୟୁବରଣ କଲେ ଏବଂ ସାଲବେଗ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ବହୁ କଷ୍ଟରେ ଯୁଦ୍ଧ କ୍ଷେତ୍ରରୁ ଉଦ୍ଧାର କରି ନିଜ ଘରକୁ ଅଣାଯାଇଥିଲା। ବହୁ ପ୍ରକାର ଚିକିତ୍ସା ସତ୍ତ୍ୱେ ଆହତ ସାଲବେଗଙ୍କର ଆରୋଗ୍ୟ ହେବାର କୌଣସି ସୂଚନା ମିଳୁନଥାଏ। ଦିନ ପରେ ଦିନ ତାଙ୍କର ଅବସ୍ଥା ଶୋଚନୀୟ ହେବାକୁ ଲାଗିଥାଏ। ଏହା ଦେଖି ମା ଫତିମା ବିବି ବିଚଳିତ ହୋଇ ପଡୁଥାନ୍ତି। ସେ ଧୀର ସ୍ୱରରେ ପୁଅ ସାଲବେଗକୁ କୁହନ୍ତି, "ପୁଅ, ତୁ ଜଗନ୍ନାଥଙ୍କ ନାମ ଜପ କର, ତୋତେ ସେ ନିଶ୍ଚୟ ବଞ୍ଚାଇ ଦେବେ।" ମାଙ୍କର ଅଶ୍ରୁଳ ନୟନ ଓ ବିଶ୍ୱାସ ଭରା ସ୍ୱରକୁ ପ୍ରତ୍ୟାଖ୍ୟାନ କରିପାରିନଥିଲେ ପୁଅ ସାଲବେଗ ଆଉ ପୂର୍ଣ୍ଣ ବିଶ୍ୱାସର ସହିତ ଜଗନ୍ନାଥଙ୍କୁ ସ୍ମରଣ କରି ନାମ ଜପିବା ଆରମ୍ଭ କରିଦେଇଥିଲେ। ମାତ୍ର 3 ଦିନ ଭିତରେ ଆଶ୍ଚର୍ଯ୍ୟକର ଭାବରେ ସେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲେ। ଏହି ଚମତ୍କାର ତାଙ୍କ ହୃଦୟରେ ଗଭୀର ଭକ୍ତି ଓ ଶ୍ରଦ୍ଧାର ସଞ୍ଚାର କରିଦେଇଥିଲା। ଜଗନ୍ନାଥଙ୍କୁ ଅଗାଧ ପ୍ରେମ ଓ ଭକ୍ତି କରୁଥିବାରୁ ସାଲବେଗଙ୍କୁ ମୁସଲମାନମାନଙ୍କ ଦ୍ୱାରା ବାଛନ୍ଦ କରାଯାଇଥିଲା ଓ ଏହାପରେ ସେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ସେ ପୁରୀ ଚାଲି ଆସିଥିଲେ। ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନରେ ରଖିଥିଲେ ପ୍ରବଳ ଲାଳସା। ମାତ୍ର ମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ମିଳିନଥିଲା ତାଙ୍କୁ। ସେ ଥିଲେ ଭକ୍ତ, ତେଣୁ ଶୁଦ୍ଧ ଭକ୍ତିରେ ଲୀନ ଥିବା ତାଙ୍କ ମନରେ ଉଠିନଥିଲା ବିଦ୍ରୋହର ଭାବ, ବରଂ ଉଠିଥିଲା ନିଜ ମନକୁ ସମର୍ପଣ କରିଦେବାର ଭାବ। ତେଣୁ ସେ ବଡ଼ଦାଣ୍ଡର ବାଲାଗଣ୍ଡି ଠାରେ ତାଳପତ୍ରର ଏକ କୁଡ଼ିଆ କରି ରହିଲେ। ଏପଟେ କଟକର ସୁବେଦାର ମିର୍ଜା ଅହମ୍ମଦ ବେଗ ଯେତେବେଳେ ପୁରୀ ମନ୍ଦିର ଉପରେ ଆକ୍ରମଣ କରିବାକୁ ଆସିଲେ, ସାଲବେଗଙ୍କର ତୀବ୍ର ପ୍ରତିରୋଧ ଓ ଅନୁରୋଧ କ୍ରମେ ସେ ଆକ୍ରମଣରୁ ନିବୃତ୍ତ ରହିଲେ। ଏଥିରେ ଖୁସି ହୋଇ ରାଜା ନରସିଂହ ଦେବ ତାଙ୍କୁ ପୁରୀରେ ସ୍ଥାୟୀ ବାସସ୍ଥାନ କରିବାର ଅନୁମତି ଦେଇଥିଲେ। ସ୍ଥାୟୀ ବାସସ୍ଥାନଟିଏ ପୁରୀର ବଡ଼ଦାଣ୍ଡରେ ମିଳିବାରୁ ସେ ତାଙ୍କ ମା ଫତିମା ବିବିକୁ ପୁରୀକୁ ନେଇ ଆସିଥିଲେ। ଭକ୍ତିରେ ଲୀନ ସାଲବେଗଙ୍କର ଦିନ ବିତି ଚାଲିଥାଏ। କାଳକ୍ରମେ ତାଙ୍କ ମାଙ୍କର ମୃତ୍ୟୁ ହୁଏ। ଯେହେତୁ ମା ପୂର୍ବରୁ ହିନ୍ଦୁ ଥିଲେ, ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କର ଶବଦାହ ହିନ୍ଦୁ ରୀତିନୀତି ଅନୁସାରେ କରାଯାଉ। କିନ୍ତୁ ମୁସଲମାନ ହୋଇଥିବାରୁ ଶବଦାହ କରିବାରେ ସାଲବେଗଙ୍କୁ କରିବାକୁ ପଡ଼ିଥିଲା ପ୍ରବଳ ସଂଘର୍ଷ। ତାପରେ ସେ ଦୁଃଖରେ ଗାଇଥିଲେ, "ପିତା ମୋ ମୋଗଲ ପେଟା, ମାତା ମୋ ବ୍ରାହ୍ମଣୀ, ସେକୁଳେ ଜନମିଲି ହିନ୍ଦୁ ନ ଛୁଏ ମୋ ପାଣି।" ମାଙ୍କର ମୃତ୍ୟୁ ପରେ ସେ ଚାଲିଗଲେ ବୃନ୍ଦାବନ ତୀର୍ଥ ଭ୍ରମଣରେ। 1646 ମସିହାରେ ଜଗନ୍ନାଥଙ୍କର ରଥଯାତ୍ରା ପାଖେଇ ଆସୁଥାଏ। ତେଣୁ ସେ ପୁରୀକୁ ଯଥାଶୀଘ୍ର ଫେରିବାକୁ ମନସ୍ଥ କରନ୍ତି। ମାତ୍ର ବିଧିର ବିଧାନ କିଛି ଅଲଗା ପ୍ରକାର ଘଟିବାର ଥିଲା। ସେ ଫେରିବା ବାଟରେ ଅସୁସ୍ଥ ହୋଇ ପଡ଼ିଲେ। ଆଉ ଅଳ୍ପ କିଛି ବାଟ ଥାଏ ପୁରୀରେ ପହଞ୍ଚିବାକୁ। ମାତ୍ର ରଥଯାତ୍ରାରେ ପହଞ୍ଚିବାରେ ନିଶ୍ଚିତ ବିଳମ୍ବ ହେବାର ଦେଖି ଭକ୍ତ ସାଲବେଗ କରୁଣ ସ୍ୱରରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ମହାପ୍ରଭୁ, ଜାତିରେ ମୁଁ ଯବନ, ଜାଣେ ନାହିଁ ଧର୍ମ, ନାହିଁ ମୋର ଜ୍ଞାନ, ଧରିଛି ହାତରେ ମୁଁ ଭକ୍ତିର ପୁଷ୍ପ। ହେ ପ୍ରଭୁ କରୁଣାନିଧି, କରୁଣାର ସାଗର, ମତେ ରଥ ଉପରେ ଆପଣଙ୍କର ଦିବ୍ୟ ଦୃଶ୍ୟ ଦେଖିବାକୁ ଶକ୍ତି ଦିଅନ୍ତୁ। ପ୍ରଭୁ, ପହଞ୍ଚିବାରେ ବିଳମ୍ବ ହୋଇଯିବ, ଅପେକ୍ଷା କରିବେ ନିଶ୍ଚିତ ମୋ ପାଇଁ। ମତେ ଦର୍ଶନ ନ ଦେଇ ଯିବେ ନାହିଁ ପ୍ରଭୁ। ରଥଯାତ୍ରା ଚାଲିଥାଏ ମହା ଆଡମ୍ବରରେ। ପ୍ରଭୁଙ୍କର ରଥ ବାଲିଗଣ୍ଡି ଠାରେ ଅଟକି ଗଲା। ଯେତେ ଯାହା କଲେ ବି ରଥ ଚକ ଆଗକୁ ଗଡ଼ି ନଥିଲା ସେଦିନ। ହଜାର ହଜାର ଭକ୍ତ, ସେନାବାହିନୀ, ହାତୀ ରଥକୁ ଟାଣିବା ସତ୍ତ୍ୱେ ରଥ ସେଦିନ ହଲି ନଥିଲା। ହଲିବ ବା କିପରି? ସାଲବେଗଙ୍କ ଭକ୍ତିରେ ଯେ ଲୀନ ଥିଲେ କାଳିଆ ଠାକୁର। 7 ଦିନ ଯାଏଁ ରଥ ଉପରେ ନ ଖାଇ ନ ପିଇ ଅଟକି ରହିଥିଲେ କାଳିଆ ଠାକୁର ସାଲବେଗଙ୍କୁ ଦର୍ଶନ ଦେବା ପାଇଁ। ଶେଷରେ ସାଲବେଗ ଆସି ପହଞ୍ଚିଲେ ଆଉ ଦେଖିଲେ ରଥରେ ଅପେକ୍ଷା କରିଛନ୍ତି କାଳିଆ ଠାକୁର ଦର୍ଶନ ଦେବା ପାଇଁ, ମୋ ଭଳି ଜଣେ ଛାର ମଣିଷଟିଏ ପାଇଁ। ଶ୍ରଦ୍ଧା ଓ ଭକ୍ତିରେ ଆଖିରୁ ଝରି ଯାଉଥିଲା ଲୁହ। ହାତ ଯୋଡ଼ି ମନ ଭରି ଦେଖୁଥିଲେ ସେ ରଥ ଉପରେ ବସିଥିବା ଜଗନ୍ନାଥଙ୍କୁ ଆଉ ଗାଇବାକୁ ଲାଗିଲେ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଆଉ ଚମତ୍କାର ଭାବରେ ଜଗନ୍ନାଥଙ୍କ ରଥ ଆଗକୁ ବଢ଼ିବାରେ ଲାଗିଲା। ଆଉ ସେଇ ବର୍ଷ ହିଁ ସାଲବେଗ ନିଜ ପ୍ରାଣ ତ୍ୟାଗ କରିଥିଲେ। ସେ 130ରୁ ଅଧିକ ଭକ୍ତି ଭଜନ ରଚନା କରିଥିଲେ ଜଗନ୍ନାଥଙ୍କୁ ସମର୍ପଣ କରି। ଆଉ ସେଇ ଦିନଠାରୁ ପରମ୍ପରା ରହିଛି ଯେ ମହାପ୍ରଭୁଙ୍କ ରଥ ସାଲବେଗଙ୍କ ସମାଧିଠାରେ କିଛି ସମୟ ପାଇଁ ଅଟକି ଯାଏ। ସେଠାରେ ସାଲବେଗଙ୍କ ରଚିତ ଆହେ ନୀଳ ଶୈଳର ଗାନ କରାଯାଏ ଆଉ ମହାପ୍ରଭୁଙ୍କୁ ଶ୍ରଦ୍ଧାରେ ପୁଷ୍ପାଞ୍ଜଳି ଦିଆଯାଏ। ତ ସାଙ୍ଗମାନେ, ଇଏ ଥିଲା ତ ଆମ ସାଲବେଗଙ୍କ କାହାଣୀ। କେତେ ଭକ୍ତିରେ ଲୀନ ହୋଇ ସେ ଏମିତି ଡାକିଥିଲେ ଯେ ପ୍ରଭୁ ନ ଖାଇ ନ ପିଇ 7 ଦିନ ଯାଏଁ ରଥ ଅଟକେଇ ଦେଇଥିଲେ। ଇଏ ଆମର ଜଗନ୍ନାଥଙ୍କର ମହିମା। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।